ଗୋଟେ ପଟେ ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ତିନ ରାଜନୈତିକ ଦଳ ଭିତରେ ଉଷ୍ମତା ଦେଖିବାକୁ ମିଳିଛି। ସମସ୍ତେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଆମ ସହିତ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ସତ୍ୟଭୂଷଣ ସାର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍ କ'ଣ କହିବେ, ପ୍ରଚାର ପ୍ରସାର ବର୍ତ୍ତମାନ ଜୋରଦାର ଧରିଛି, କିନ୍ତୁ କଂଗ୍ରେସ କେଉଁଠି ନା କେଉଁଠି ପଛରେ ରହିଯାଇଛି କି? ଯାହା ବିରୋଧୀ କହୁଛନ୍ତି କଂଗ୍ରେସ ପଛରେ ରହିଯାଇଛି, ଶାସକ ଦଳ କହୁଛନ୍ତି କଂଗ୍ରେସର ଏଠି ଖାତା ବି ଖୋଲିବନି କହୁଛନ୍ତି। ତାହେଲେ ଆମକୁ କ'ଣ କାହିଁ ଓହରି ଯାଉଛି ଆଉ, ଆଉ କାହିଁ ଲଢ଼ିବି ମୁଁ? ଖାତା ଯଦି ଖୋଲି ବାହାସ୍ଫୋଟ ସବୁ, ସେମାନଙ୍କର ଅବସ୍ଥା କ'ଣ ହେବ, ଧରାଶାୟୀ ହେବେ ସେମାନେ, ବୁଝିଲେ? ଆଉ ଆମର ପ୍ରଚାର ପ୍ରଚାର ଆମେ ଯେଉଁ ଭାବରେ ପ୍ରଚାର କରିବୁ, ତାଙ୍କ ସହିତ ଆମେ କମ୍ପିଟ୍ କରିପାରିବୁ ନାହିଁ। ଆମ ପାଖରେ ସେ ଲୁଟିଲା ଧନ ନାହିଁ ଯେ ଆମେ କେମିତି ଫୋପାଡ଼ି ଦେବୁ, ଆମ ପାଖରେ ସେ ଧନ ନାହିଁ। ଆମର ଆସ୍ତେ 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 ଆମର ପ୍ରଚାର ଧୀରେ ଧୀରେ ଗାଁକୁ ଯିବ। ଆମେ ସବୁ ଆରେଞ୍ଜମେଣ୍ଟରେ ଅଛୁ। ଆଜି ଆମର ସବୁ ସବୁ ସବୁଆଡ଼ୁ ଆମର ନେତାମାନେ ଆସିଥିଲେ, ବସିକିରି ଆମେ ଆଲୋଚନା କରିଛୁ କିଏ କ'ଣ କେଉଁଠି ରହିବ, କେମିତି ଆମର ସବୁ ପ୍ରଚାର ଆରମ୍ଭ ହେବ, ସବୁ ଆମେ ଆଲୋଚନା କରିଛୁ, ଆମେ ଯିବୁ। କହିବା ପଦ୍ମପୁର ଅଞ୍ଚଳର କଥା କହିବା, ଗୋଟେ ପଟେ ପଦ୍ମପୁରରେ ଗୋଟେ ପଟେ ଚାଷୀ ବସିଛନ୍ତି, ଗୋଟେ ପଟେ ଓକିଲ ବସିଛନ୍ତି, ଗୋଟେ ଆଉ ପଟେ ପଟେ ଦେଖିବା ଯଦି ପାଇକମାଲ ବ୍ଲକର କଥା କହିବା, ସେଠି ମଧ୍ୟ ଦାବି ହୋଇ ଆସୁଛି, ହସ୍ପିଟାଲର କଥା ଦାବି ହେଉଛି। ଏଭଳି ଭିତରେ ଅନେକ ଯେଉଁ ସଂଘ ଗୁଡ଼ିକ ରହିଛନ୍ତି ଧାରଣା ଦେଉଛନ୍ତି, ଏଇଟା ଲୋକଙ୍କର ଜନ ଅସନ୍ତୋଷ, ଲୋକଙ୍କର ଆକ୍ରୋଶଟା ଏଇଟା ଧାରଣାରେ ବଦଳିଛି। ଲୋକେ କହି କହି ଥକିଗଲେ, ଆଜି ପର୍ଯ୍ୟନ୍ତ ତାଙ୍କ କେହି କର୍ଣ୍ଣପାତ କଲେ ନାହିଁ, ତେଣୁ ଆଜି ଗଣଧାରଣା, ଆଜି ଲୋକ ବସିବା ପାଇଁ ଭଲ ଲାଗୁଛି, ଧାରଣା ଦେବା ପାଇଁ କ'ଣ ଭଲ ଲାଗୁଛି? ସେଠି ବସିବା ପାଇଁ ଚାଷୀମାନେ ଦେଢ଼ ବର୍ଷ ହେଲା ବସିଲେଣି, କେହି ଶୁଣୁନାହାନ୍ତି। ଆଜି ସରକାର ଆସିଛନ୍ତି ଆଲୋଚନା କରିବା ପାଇଁ, ଏଇଟା ସରକାର କେବେ ତ କଂଗ୍ରେସ ସମୟରେ କେଉଁଠି ଧାରଣା ଦିଆ ହେଉନଥିଲା, ସତ୍ୟ ସାହୁ ଆସୁଥିଲେ, ବୈବାବୁ ଆସୁଥିଲେ, ସମାଧାନ ଇମିଡିଏଟ୍ ହେଉଥିଲା। ଏଥର କେତେ ଆଶାବାଦୀ ଅଛନ୍ତି ଆପଣ? 100% ଜାଣିବୁ ଆମେ, ଲୋକେ ମୋତେ ଲାଇକ୍ କରୁଛନ୍ତି, କାହିଁ ମୁଁ ସ୍ପଷ୍ଟବାଦୀ, ମୁଁ କାହାକୁ କେବେ ମୋ ଜୀବନରେ ଠକି ନାହିଁ, କାହାକୁ ମିଛ ପ୍ରତିଶ୍ରୁତି ଦେଇନାହିଁ, ଯାହାକୁ କହିଛି କରିବି ବୋଲିକି ତାହା କରିକିରି ଦେଖେଇଛି, ସେଥିପାଇଁ ଲୋକ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ନିହାତି ଭାବରେ ଯାହା ଶୁଣୁଥିଲେ କି କଂଗ୍ରେସ ପକ୍ଷରୁ ମଧ୍ୟ ବର୍ତ୍ତମାନ ସମୟରେ ସିଧା ରହା ସ୍ପଷ୍ଟୋକ୍ତି ରଖାଯାଇଛି କି କଂଗ୍ରେସ ଖୁବ୍ ଶୀଘ୍ର ପୁଣି ଥରେ ଫେରିବ, ଆଉ ଏଇଠି କଂଗ୍ରେସର ସ୍ଥିତି ଭଲ ରହିବ, ଆଉ ହୁଏତ କଂଗ୍ରେସ ଏଠି ବାଜିମାତ କରିବ ବୋଲି ମଧ୍ୟ କଂଗ୍ରେସ ପ୍ରାର୍ଥୀ ସିଧାସଳଖ ଭାବରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ପଦ୍ମପୁରକୁ ଜିଲ୍ଲା ଦାବି ଏବଂ ପାଇକମାଲ ଅଞ୍ଚଳରେ ଏକ ସୁବ୍ୟବସ୍ଥିତ ହସ୍ପିଟାଲ ପାଇଁ ବର୍ତ୍ତମାନ ଯେଉଁ ରହିଛନ୍ତି ବିଭିନ୍ନ ସଂଗଠନ ଏକତ୍ରିତ ହେଇକି ଏଠି ଧାରଣାରେ ବସିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆମେ ଦେଖିଆସୁଛୁ, ସକାଳୁ ଦେଖିଆସୁଛୁ, ଲଗାତାର ଭାବରେ ଦେଖିଆସୁଛୁ କି ଦୀର୍ଘ ଦିନ ଧରିକି ଯଦି ଦେଖିବା ପାଖାପାଖି 2 ଦିନରୁ ଅତିକ୍ରମ କରିସାରିଲାଣି, 2 ଦିନ ଭିତରେ ସବୁ ଦୋକାନ ବଜାର ସବୁ ବନ୍ଦ ରହିଛି, କାହିଁକି ଏ ଧାରଣା କ'ଣ ପାଇଁ? ଦେଖନ୍, ପାଇକମାଲ ଏରିଆରେ ଗୋଟେ ହସ୍ପିଟାଲ ଦରକାର ଅଛେ, ଯେନ୍ଟାକି ପାଇକମାଲ ଆଉ ଝାରବନ୍ଦ ବ୍ଲକ୍କେ ନେଇକିରି ବହୁତ ଲୋକର ଏଠି ଅସୁବିଧା ହେଉଛି। ପାଇକମାଲରେ ଗୋଟେ ହସ୍ପିଟାଲ ଆଣ ବୋଲିକିରି ନେତା ଆସୁ କି ନାଇଁ ଆସୁ, ଆମର ଯେନ୍ତା ବି ଅଛେ ସେ ଆମକୁ ଦରକାର, ମାନେ ସେ ଦରକାର ଆମକୁ, ଆମକୁ ଏଇନା ମେଡ଼ିକାଲ ଦରକାର, ମେଡ଼ିକାଲ ଯେନ୍ତା ହେଲେ ଦରକାର, ଡାକ୍ତର ନାଇଁ ନ ଆମକୁ ଡାକ୍ତର ଯେନ୍ତା ଦରକାର। ସେଠି ଆଜି ତ ଏତିକି ଦିନ ହେଲାନ, କେନ୍ସି ନେତା ଆମର କଥା ନାଇଁ ଶୁଣବାର, ଆଗକୁ କିଏ ଶୁଣିବା ଭଳିଆ ଲାଗୁଛି? ଆମର ସାହେବ ତ ନାଇଁ ଶୁଣନ୍, ଆମର ସାହେବ ନାଇଁ ଶୁଣନ୍, ଆମର ଯଦି ଶୁଣବାର ଥିତା ବୋଲେ ଆମକୁ ଏଇନୁ ବସବାର ନାଇଁ ପଡ଼ିଥିତା, ଯଦି ଶୁଣୁଥିତେ ବେଲେ ଆମେ ଏଇନୁ ବସିନିଥିତୁ। ସରକାର ନ ଶୁଣନ୍ତି, କିନ୍ତୁ ଏବେ ଦେଖନ୍ତୁ ଯେହେତୁ କେବେ କୋଡ଼କ ମଣ୍ଡଳ ଲାଗିଛି, କୌଣସି ପ୍ରତିଶ୍ରୁତି ଦେଲେ ବି ତାହା କାର୍ଯ୍ୟକାରୀ ହେବ କି ନାହିଁ କେଜାଣେ, କେବଳ ପ୍ରତିଶ୍ରୁତି ଦିଆଯିବ, କୌଣସି ମାନେ ରାଜ୍ୟ ସରକାର ବି ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିପାରିବେ ନାହିଁ, କାହିଁକି ନା ଉପନିର୍ବାଚନ ଆସିଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, କ'ଣ ଚିନ୍ତା କରିବୁ ଆମେ? ହଉ ଠିକ୍ ଅଛି, ସେମାନେ ଲେଖିକି ଦେଇ ଦିଅନ୍ତୁ ଆମକୁ ଯେ ଆମେ 1 ତାରିଖ ପରେ ଆମେ ଘୋଷଣା କରିବୁ, ସେଇ ଲେଖିକି ଦେଇଦେଲେ ଆମେ ସେଥିରେ ମାନେ ତାପରେ ବି ଆମେ ବସିବୁ, ଘୋଷଣା ନ କରିବା ଯେ ଆମେ ବସିବୁ। ଆଉ ଯେଉଁ ଏବେ ବାଇ ଇଲେକ୍ସନ୍ ଚାଲିଛି, ସେଥିପାଇଁ ସେମାନେ ପ୍ରଚାର କରିବାକୁ ଓହ୍ଲେଇବେ, ଆମେ ତାଙ୍କ ଉପଜରେ ପ୍ରଚାର କରିବାକୁ ଓହ୍ଲେଇବୁ ଯେ ଆମ ଗାଁରେ ଏମିତି ଅସୁବିଧା ହେଉଛି, ଆଉ ତୁମେ କାହାକୁ ଭୋଟ୍ ଦେବ, ଆମେ ଭୋଟ୍ ବି ବର୍ଜନ କରିବୁ। ଆଗାମୀ ଦିନରେ ଏନ୍ତା ଯଦି ନି ହେବା, ଆପଣ ମିଡ଼ିଆ ଆଜ୍ଞାମାନେ ଯଦି ତାକୁ ଜଣେ ନେଇ ପାରିବେ, ବୋଲେ ଆମେ ତାଙ୍କର ଯେନ ସଭା କରୁଥିବେ ସେ ସଭାଠାରେ ଯାଇକରି ଆମେ ଆମର ନାରା ଦେମୁ, ଆଉ ଆମର ଅସୁବିଧାକୁ ଆମେ ତାହାକୁ ଜଣାମୁ। କାହାରି ଆନ୍ତରିକତା ନେନ, ପାଇକମାଲ ପ୍ରତି କାହାରି ଆନ୍ତରିକତା ନେନ, ଚାହେ ଆପଣ BJD ଧରି ପକନ୍, BJP ଧରି ପକନ୍, କାହାରି ଆନ୍ତରିକତା ଅଛି ମ୍ୟାଡ଼ାମ ନେନ, ତ କିଏ ଧ୍ୟାନ ନେଇ ଦେବାର? ଆମର ପଶ୍ଚିମ ଓଡ଼ିଶାର ହେଲ୍ଥ ମିନିଷ୍ଟର ବି ଅଛନ୍, ସେ ବି ଧ୍ୟାନ ନେଇ ଦେବାର? ଆମର ପାଇକମାଲ ମର୍ଚେଣ୍ଟ ଆସୋସିଏସନ୍ ଯାଇଥିଲେ, ନାଗରିକ କମିଟି ବି ଯାଇଥିଲେ, ସେନ ବି କିଛି ପ୍ରତିଶ୍ରୁତି ନାଇଁ ମିଳିଲା, ତ ସେଥିଲାଗି ଆମେ ଏଇ ଧାରଣାରେ ଅଛୁ।
ନିହାତି ଭାବରେ ଯାହା ଶୁଣୁଥିଲେ ଅନେକ ଯେଉଁ ଯୁବପିଢ଼ି ରହିଛନ୍ତି ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଧାରଣା ଦେଉଛନ୍ତି ଯେପର୍ଯ୍ୟନ୍ତ ଏଠି ହସ୍ପିଟାଲ ହେବ ନାହିଁ ଆଉ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯିବ ନାହିଁ ସେ ପର୍ଯ୍ୟନ୍ତ ସେମାନେ ଏଇ ରାଜରାସ୍ତାରେ ବସିଥିବେ ଆଉ ଯେକୌଣସି ବି ନେତା ମନ୍ତ୍ରୀ ଏହି ଅଞ୍ଚଳକୁ ଆସୁଛନ୍ତି ତାଙ୍କ ବିରୋଧରେ ସେମାନେ ନାରାବାଜି ଦେବେ ବୋଲି କହିଛନ୍ତି ଆଉ ଦୀର୍ଘ ଦୁଇ ଦିନରୁ ତିନି ଦିନ ଧରିକି ପାଇକମାଲ ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ଆଗାମୀ ଦିନରେ ବି ପାଇକମାଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଯେପର୍ଯ୍ୟନ୍ତ କୌଣସି ବି ସରକାର ଘୋଷଣା କରିନଥିବେ ଯେପର୍ଯ୍ୟନ୍ତ ସରକାର କିଛି ଘୋଷଣା କରିବେ ନାହିଁ ଏବଂ ସରକାର ଯଦି କିଛି ପ୍ରତିଶ୍ରୁତି ଦେବେ ନାହିଁ ସେ ପର୍ଯ୍ୟନ୍ତ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଉପନିର୍ବାଚନ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲିକି ଯାହା ସାଧାରଣ ଯୁବକମାନେ ଏବଂ ସାଧାରଣ ଏଠିକାର ବ୍ୟକ୍ତିମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।